ମୁଁ ତମକୁ ଭଲ ପାଇଥିଲି ତାରି ବହୁତ ଭଲ ପାଇଥିଲି ତା ବଦଳରେ ତମେ କ'ଣ ଦେଲ ଓହୋ ଚୁପ୍ କର ଆଜି ରାତି 9ଟାରେ କେମିତି ଗୋଟେ ପରିସ୍ଥିତିରେ ଆସି ଫସି ଯାଇଛି ଏମିତି ନାଟକ କରିବା ବନ୍ଦ କର ଉଠେଇକି ଆଣିଛି ତମେ ସତ ଲୁଚିବା ପାଇଁ ପୁଣି ଡ୍ରାମା କଲଣି ବରଂ ଭଲ ହବ ତମେ ଆଉ କ୍ରିସ୍ ଆସି ମୋତେ ସତ କଥା କହିଦିଅ ତାରା ତାରିଣୀ ଆଜି ରାତି 9ଟାରେ କେବଳ ତରଙ୍ଗରେ